ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଭଲରେ ଥିବେ? ଆପଣ ଦେଖିପାରୁଥିବେ ମୁଁ ଗୋଟେ ଅଲଗା ଜାଗାରେ ଅଛି। ମୁଁ ଆଜି ମୋ ଶାଶୁ ଘରେ ଅଛି। ଆମେ ଆସିଛୁ ଗାଁକୁ ଭୋଟ୍ ଦେବା ପାଇଁ। ଆଉ ତ ଭାବିଲି ଗୋଟେ ବ୍ଲଗ୍ ବନେଇବି। ତ ଆଜି ମୋ ଶାଶୁ ଘର ବି ଆପଣମାନେ ଦେଖିବେ, ଆଉ ମୁଁ ଭୋଟ୍ ବି ଦେବି। ଆଉ ମୋତେ ଦେଶର ମୋର ଷ୍ଟାଣ୍ଡ କରୁଛନ୍ତି, ତାଙ୍କୁ ଆମେ ସପୋର୍ଟ କରିବାକୁ ଆସିଛୁ। ଆଉ ଚାଲନ୍ତୁ ମୋ ସାଙ୍ଗରେ ମୋ ଶାଶୁ ଘର ବି ଆପଣମାନେ ଦେଖିବେ। ଏଗୁଡ଼ା ହେଉଛି ଆମର ଇନଡୋର ପ୍ଲାଣ୍ଟସ୍। ଆମ ଘରେ ଯେତିକି ଇନଡୋର ପ୍ଲାଣ୍ଟସ୍ ଅଛି, ଯଦି ମୁଁ ଗୋଟେ ସ୍ପେଶାଲ ବ୍ଲଗ୍ ବନେଇବାକୁ ଗୋଟେ ବହୁତ ସାରା ଗଛ ଆମର ଲାଗିଛି। ଆମର ସମସ୍ତେ ଗାର୍ଡେନିଂ ପ୍ରିୟ। ତ ଏଇଟା ହେଉଛି ଆମର ମିଟୁ ମିଟୁ ଇଏ ଆମର ମିଟୁ ବୋଉ ଆମର ଶାଗ ଧରିଛନ୍ତି, ଶାଗ ଭଜା ହେବ ନୁ। ଏଇଠି ଆମର ଷଠିଆ ନାନୀ ଆମର ଏଇଠି ନାନୀ ପପି କାଇଁ ପପିକୁ ମୁଁ ଦେଖୁନି କାଇଁ କୋଡି ଆମର ଗାର୍ଡେନ ଏଇଟା ପୁରା ଫ୍ରଣ୍ଟର ଗାର୍ଡେନ ନାଇଁ ସେଇଟା ଛୁଟି ହେଲା ତ କ'ଣ ହଁ ହାତ ନେଉଛି ଠାକୁର ଆରାଧ୍ୟ ଠାକୁର ବାପା ପୂଜା କରୁଛନ୍ତି। ବୋଉ ଜଗନ୍ନାଥଙ୍କ ପ୍ରିୟ ଫୁଲ ମାଳତୀ ଗଛ ବଉଳ ବଉଳ ଗଛର ସମ୍ଭାର ମୋ ୱାଇଫ୍ ଏଇଠି ଅଛନ୍ତି। ଏଇଠି ହଂସରାଳି ହଂସ ହଂସରାଳି ଖେଳନ୍ତି, ବର୍ତ୍ତମାନ ଖେଳୁଛନ୍ତି ହଂସ। ତାଙ୍କର ଯେଉଁ ହଂସମାନଙ୍କର ଯେଉଁ କୀର୍ତ୍ତନ ସେଇଟା ଗୋଟେ ମଧୁର ଲାଗେ। ଏପଟେ ଦେଖନ୍ତୁ ଅଶୋକ ବାଟିକା ଅଶୋକ ଗଛ ଅଶୋକ ଗଛ ଆପଣ ଦେଖନ୍ତୁ ଅଶୋକ ବାଟିକା। ସେପଟେ ତେଜପତ୍ର ଗଛ ଲିମ୍ବ ଡିବିଲୁଅ ବେଲ ଗଛ ହଁ ରଖୁଛି ଛୋଟ ଛୁଆ ଆମର ଗୋସେବା ଗୋସେବା ଟିକେ କର ଏ ଯୋଉ ଆପଣ ଘର ଦେଖୁଛନ୍ତି ଗୃହ ଇଏ ହେଲା ଗୋଶାଳା ବୋଉ ମୋର ସେପଟା ତୋଳୁଛି ଦେଖ ହଁ ଆପଣ ଦେଖନ୍ତୁ ସେପଟା ସପେଟା ଦେଖୁଛନ୍ତି
ଆପଣ ଟୋଟାଲ ଗୋଟେ ଅନୁଭବ କରିବେ ଇଏ ଗୋଟେ ବନରାଜି ପରିବେଶ ଆପଣଙ୍କୁ ବହୁତ ମନମୁଗ୍ଧକର ଲାଗିବ ନିଶ୍ଚୟ ଯଦି କେବେ ଆସିବେ ଖାଇବା ପିଇବା ସବୁ ପ୍ରକାର ବନ୍ଦୋବସ୍ତ କରାଯିବ ଆପଣଙ୍କ ପାଇଁ ଆଇସ୍କ୍ରିମ୍ ନେଇକି ଆସୁଛନ୍ତି ଆମର ଭାଇ ଦେଖନ୍ତୁ ଆମର ଛୋଟିଆ ବିଲେଇ ଆମର ଶୋଇଛି ଏଠି ଆମ ଘରେ ବିଲେଇଟା ରହେ ଏଠି ଏଇଟା ହେଉଛି ମୋ ରୁମ୍ରୁ ମାନେ ଭ୍ୟୁଟା ସବୁ ଯେତକ ଦେଖିପାରୁଛନ୍ତି ସବୁଗୁଡ଼ାକ ଆମ ଶାଶୁଘର ଆମର ଏଇଟା ଏଇଠି ଆମର ବୋଉ ଆମର ଯେଉଁ ଛୋଟ ବଗିଚାଟେ ଅଛି ସବୁ ଶାଗ ତୋଳୁଛନ୍ତି ଆମର ଆଜି ଶାଗ ଭଜା ହବ କ'ଣ ତୋଳୁଛ ଏଇଟା ଛୋଟ ଆମର କିଚେନ୍ ଗାର୍ଡେନ୍ ଛୋଟିଆଟେ ବାଇଗଣ ହେଇଛି କି ତେଜପତ୍ର ଗଛଟା କେତେ ବଡ ହେଲାଣି ସେଟା ହଉଛି ତେଜପତ୍ର ଗଛ ଯେଉଁଟା କି ଆମ ଭାଡ଼ିରେ ଅଛି ଏଇଟା ଆମ ଏଣ୍ଟ୍ରି ଗେଟ୍ ଆଉ ଏଇଟା ହେଉଛି ଆମର କିଚେନ୍ ଗାର୍ଡେନ୍ ଛୋଟଟେ ମୋ ମମି ଆମର ତୋଳୁଛନ୍ତି ଶାଗ ଏଠି ସବୁ କେତେ କ'ଣ ସବୁ ଗଛ ଲାଗିଛି ଏଠି ପିଜୁଳି ଗଛ ଫୁଲ ଗଛ ଆମ୍ବ ଗଛ ଭେର୍ସୁଆ ଗଛ ନା ମମି କ'ଣ କହିଲ ହଁ ମୋ ଖରା ତ ହେଉଛି ଯାହା ହେଲେ ଚଳେ ବାପା ଏବେ ଯାଉଛନ୍ତି ଠାକୁର ପୂଜା କରିବେ ଆଉ ଏଇଟା ଆମର ଠାକୁର ଘର ବାପା ଆମର ସବୁଦିନ ଠାକୁର ପୂଜା କରନ୍ତି ଆମ ଘରେ ଯେହେତୁ ଜଗନ୍ନାଥଙ୍କ ବିଗ୍ରହ ଅଛନ୍ତି ତାଙ୍କର ପୂଜା ପୂଜିର ଅଲଗା ନିୟମ ଆଉ ବାପା ହିଁ ଠାକୁର ପୂଜା କରନ୍ତି ଆଉ ଦେଖନ୍ତୁ ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚୈତନ୍ୟ ଲକ୍ଷ୍ମୀ ସବୁ ଠାକୁର ଆମର ଠାକୁର ଘରେ ଅଛନ୍ତି ଆଉ ଆମ ବାପା ଜଣେ ବୈଷ୍ଣବ ଧର୍ମ ଦୀକ୍ଷିତ ସକାଳୁ ପୂଜା କରିକି ଏବେ ତିଲକ କରୁଛନ୍ତି ଏଇଟା ହେଉଛି ଆମ ଘରର ଭିତର ଏଣ୍ଟ୍ରି ସବୁ ରୁମ୍ ଅଛି ଆ ଭିତରେ ଆଉ କେବେ ଗୋଟେ ଭିତରେ ଦେଖିବି ଆପଣମାନଙ୍କୁ ଏଇଠି ଆମର ହଜବେଣ୍ଡ ବସିଛନ୍ତି ଡାଇନିଂରେ ଆଉ ଏଇଟା ହେଉଛି ମୋ ଦେଢ଼ଶୁରଙ୍କର ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ତ ସମସ୍ତେ ଲୋକ ସକାଳୁ ସକାଳୁ ଆସିକି ଆଇସ୍କ୍ରିମ୍ ନେଉଛନ୍ତି ତାଙ୍କର ଏଇଟା ଲୋକାଲ୍ ବ୍ରାଣ୍ଡ ଆଉ ତାଙ୍କ ନିଜ ଫ୍ୟାକ୍ଟ୍ରି ଆଉ ଭେଣ୍ଡରମାନେ ସବୁ ଆସି ସକାଳୁ ସକାଳୁ ମାଲ ନେଇକି ଯାଉଛନ୍ତି ଯେହେତୁ ଆଜି ଭୋଟ୍ ଅଛି ତ ବହୁତ ପୁଲିଂ ବୁଥ୍ ଗୁଡ଼ାକରେ ଭିଡ଼ ରହିବ ଆଉ ଗରମ ହେଉଛି ମାନେ ଲୋକ ଆଇସ୍କ୍ରିମ୍ ଖାଇବେ ବେଶୀ ସବୁ ଟାଇପ୍ର ଆଇସ୍କ୍ରିମ୍ ନନା ଏଠି ତିଆରି କରନ୍ତି ତାଙ୍କର ନିଜ ପ୍ରଡ଼କ୍ସନ୍ ଚକୋବାର କୋନ୍ ଆଉ ଏ ଭାଇ ଜଣଙ୍କ ସୁଟିଂ କରୁଛି ତ ସେ ଟିକେ ଲାଜ କରୁଛନ୍ତି କ'ଣ ମୁଁ କରୁଛି ବୋଲି ଭାବିକି ହଁ ମମି ଯାଉଛନ୍ତି ବାଡ଼ିରେ
ଗୋବର ଗଦା କଡ଼ିକୁ ଗଦେଇ ଦିଅନ୍ତା। ହଁ ଏଠୁ ଏରାକ ପୁଣି ମାଟି ହେଇକି କନ୍ଦିଟା ପଡ଼ିବ। ଓହୋ ସବୁ ହଣା ହେଇଯାଇଛି ଯୋଉ କଦଳୀ ଗଛ ନା ଭଲ ଛୋଟ ଛୋଟ ହେଇକି ବଢିଆ ସୁନ୍ଦର ହେଇଛି। ଏରା ହାଣି ଦେଇଥିଲେ ଯେ ପୁଣି କଳିଛି ଯେ ମୁଁ କହିଲି ତମେ କା ତଳୁ ମୂଳରୁ ଉଠେଇ ଦେଇଥାନ୍ତ। ଏରା କଣ ପୁରା କଢା ହେଇଯିବ କି ସବୁ କାଇଁ ଥାଉ କଦଳୀ ଗଛ ଗୁଡା ସୁନ୍ଦର ଦଉଥିଲା ଏବେ ଟିକେ ପାଚିଲା ପଡ଼ିବନି ଖରା ହେଇ। କରମଙ୍ଗ ଗଛରେ ମମି କରମଙ୍ଗ ହେଇନି ନା ଏବେ ଫୁଲ ଆସିବ ଯାଇକି କୋଉ ମାସ କୋଉ ମାସରେ ହଉଥିଲା ଆମେ ଯୋଉ ଆସିଥିଲୁ ସେ ମାସଟା କଣ ଏଠି ଆମ୍ବ ହେଇ ଛୋଟ ଛୋଟ ଆମର ଟିକେ ତ ବିଜ ଦେଇଥିଲା କଣ ଆମ୍ବ ଗଛ ନଗା ହେଇଥିଲା ଯଦି ଲଗେଇଥିଲା ଭୁବନେଶ୍ୱର ଆମ୍ବ ଗଛ କେତେ ବଡ ବଡ ହେଇଗଲା ଆମ୍ବ ଆସିଥିଲ ସେଗୁଡା ପିଲେ କି ନେଇଗଲେ ଟିକେ ଦେଖିଥାନ୍ତୁ ଆମେ କେମିତି ଆମ୍ବ ହେଉଛି କଣ ନୂଆ ଏ ଗଛ ହେଇଥିଲା କେତେ ବଡ କଖାରୁ ତିନି ଚାରିଟା ହେଇଛି ମମି ସେ ଘରଟା ହଉଛି ଆମ ଦେଢ଼ଶୁରଙ୍କର ପାଉରୁଟି ଫ୍ୟାକ୍ଟ୍ରି ଆଉ ମମି ଆମ୍ବ ହେଇଛି ଆମ ଗଛରେ କେତେ ଗୋଟେ ବଡ ଆମ୍ବ ଦେଖିବି ଏଇଟା ଦେଖନ୍ତୁ ମୋ ହାତ ଯେତିକି ବଡ ସେତିକି ବଡ ଆମ୍ବ ଏଇଟା ଆଉ କୋଉଠି ହେଇଛି ମମି ଆଉ ଗୋଟେ ଆହୁରି ହେଇଛି ମମି ତିନି ଚାରିଟା ଚାରିଟା ହେଇଛି ଏଠି ମାନେ ଏଠି ଚାରିଟା ସେଠି ଗୋଟେ ଦେଖୁଥିବ ନହେଲେ କିଏ ଆସିକି ନେଇଯିବ ଛୋଟ ପିଲା ଏଇ ଗଛରେ ବି ହେଇଛି ତ କେତେ ଆମ୍ବ ଏଇ ଗଛରେ ତ କେତେ ଆମ୍ବ ହେଇଛି ଆର ବର୍ଷ ଯେତିକି ଆସିଲା ଏ ବର୍ଷ ତାଠୁ ଅଧିକ ଆସିଛି କଦଳୀ ଗାନ୍ଧି ଏସି ବସିକି ପଡ଼ିନି ନା ବେଶୀ କୋଉଠି ତୁଳସୀ ଗଛ ଫୁଲ ଗଛ ତାମର ବାଡିରେ ଏଥର ବଢିଆ ହବ ଆସିଛି ଆଉ ଆମ କିଣା ହବନି ଆମର ଚାରିପଟ ଯାକ ତ ଦିଆ ହେଇଯାଇଛି ଏତେ କେହି ଭିତରକୁ ଆସିପାରିବେ ମମି ବାଉଁଶ ଗଛ କଣ ଭିତରେ ଗୋଟେ ହେଲାଣି କାଟିଦବ ବେକାର
ହଜବେଣ୍ଡ ସାହାଡ଼ା ଦାନ୍ତ କାଟି ଭାଙ୍ଗୁଛନ୍ତି। ଆଚ୍ଛା, ଏଇ ଦାନ୍ତ କାଟିର ବେନିଫିଟ୍ କୁହ। ସାହାଡ଼ା ଦାନ୍ତ କାଟିକି ବସିଲେ ଦାନ୍ତ ଷ୍ଟ୍ରଙ୍ଗ ହବ, ଆଉ ଦାନ୍ତ ଯେଉଁ ଗ୍ୟାପ୍ ସେଇଟା ବି ମେଣ୍ଟେନ୍ ହବ, ଆଉ ଟେଷ୍ଟି ବି ଦାନ୍ତ କାଟିଲେ ଟେଷ୍ଟି ଲାଗେ। ତେଣୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଯଦି କେବେ ବି ପାଇବେ, ସବୁବେଳେ ତ ନୁହଁ, କେବେ ବି ପାଇବେ ତାକୁ ବ୍ୟବହାର କରନ୍ତୁ। ଆପଣଙ୍କୁ ଧନ୍ୟବାଦ, ଆପଣ ଏଇ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କଲେ ଆମ ସାଙ୍ଗରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଶାଳା ଗାଈମାନେ ଗାଈ ରହିବା ଜାଗା, ଆଉ କେତେ ଗାଈ ଅଛି ଆମର, କାମ ଦେଲୁ ଆଉ ଗୋଟେ ବିଶାଖା, ଗୋଟେ କାବେରୀ, ଅନେକ ଗାଈ ବାଛୁରୀର ସମାହାର। ଅପା, କଣ ଗୋଟେ ଭଲ କଥା କହିଲ, କାହାକୁ ଭୋଟ ଦବ ତମେ? ଇଏ ହଉଛନ୍ତି କାଇଁ ଚପା, ଆମ ଆମ ପଡ଼ିଶା ଘର ଆମର, ଇଏ ନାନୀ ଆମର ଶାଗ ଭାଜୁଛନ୍ତି, ତା ରେସିପିଟା ନାନୀ ଆଜି ସେୟାର କରିବେ। ନାନୀ ଭାଜ ତେଲ, ସୋରିଷ ତେଲ ପଡ଼ିଯାଇଛି ଆମର ଏବେ କଡ଼େଇରେ। ନାନୀ ଏବେ ସୋରିଷ ପକେଇବେ, ସୋରିଷ ପକାଅ ନାନୀ। ଆଚ୍ଛା, ତାତିଯିବ, ତେଲ ତାତିଲେ ସୋରିଷ ପଡ଼ିଲା ଏବେ ଆମର। ଆମର ଗ୍ୟାସ୍ ହେଲେ ବି ଚୁଲିରେ ପସନ୍ଦ କରାଯାଏ ଖାଇବାକୁ, ତ ଚୁଲି ରୋଷେଇ ବହୁତ ଭଲ। ଏଇଟା କୋଉ ଶାଗ, ଖଡ଼ା ଶାଗ? ଶୁଖିଲା ଲଙ୍କା ପଡ଼ିଲା ଟିକେ, ହଁ ଶାଗ ପକେଇଲେ ଶାଗ, କଖାରୁ ଫୁଲ ଆଉ କଲରା ପତ୍ର ପଡ଼ିଲା। ଏବେ ମୋ ଶାଗରୁ ପାଣି ମରିଗଲା, ନାନି ତମେ ବି ଗୋଟେ ଗୋଟେ ରୋଷେଇ ଇଏ କର, ଛୋଟ ମାଛ ବେସର ଶାଗ ଭଜା ବି ରେଡ଼ି ହେଇଗଲା। ନାନି ଏବେ କାଢ଼ିଲେ, ଆମର ଯେହେତୁ ପିଆଜରେ ଶୁଣ ରୋଷେଇ ହୁଏନି, ନାନି ପୁରା ସାଧା, ଯେଉଁମାନେ ସାଧାରୁ ସାଧା ଶାଗ ଭଜା ଚାହାନ୍ତି ଏଇ ପ୍ରୋସେସ୍ରେ ଭାଜିବ ଆଉ ଚୁଲିରେ। ଆଉ ଏବେ କଣ ହବ, ଏବେ ଆମର ବଡି ଛଣା ହବ, ଆଜି ପଖାଳ ଖିଆ ହବ ପୁରା ଟୋଟାଲ। ମୁଁ ରଖିଛି ଶାଗ ଭଜା, ବଡ଼ି ଛଣା, ଭେଣ୍ଡି ଛଣା, ପଖାଳ ଖିଆ ହବ। ଆଉ
ଆମେ ଏବେ ଚାଲିଲୁ ଭୋଟ ଦେବା ପାଇଁ, ନାନୀ ଆଉ ମୁଁ ଆଉ ଆମ ପୁରା ଫ୍ୟାମିଲି ଯାଉଛୁ ଭୋଟ ଦେବା ପାଇଁ। ତ ଚାଲନ୍ତୁ ଆମେ ଯିବା ଭୋଟ ଦେବା। ଆମେ ସବୁ ରେଡ଼ି ହେଇଯାଇଛୁ, ନାନୀ ଆଉ ମୁଁ ପୁରା ଶାଢ଼ୀ ଫାଡ଼ି ପିନ୍ଧି ପୁରା ଝକାସ ଏବେ ଯାଉଛୁ ଭୋଟ ଦେବା ପାଇଁ। ସମସ୍ତଙ୍କୁ ଦେଖେଇ ସମସ୍ତେ ବି ରେଡ଼ି ହେଇଛନ୍ତି ଭୋଟ ଯିବାକୁ। ଏବେ ଆମେ ବାହାରିଲୁ ଭୋଟ ଦେବା ପାଇଁ। ବୋଉ ଆମର ଏବେ କାର୍ରେ ବସିଲେ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ପୋଲିଂ ବୁଥରେ। ଏଇଟା ହେଉଛି ବେଣାଗାଡ଼ିଆ ହାଇସ୍କୁଲ, ଆଉ ଏଇଠି ଭୋଟିଂର ବ୍ୟବସ୍ଥା କରାହେଇଛି। ଆଉ ଆମେ ଏଠି ଆସୁ ବୋଉ ମୁଁ ନାନୀ, ଆଉ ଏଇଟା ହେଉଛି ପୋଲିଂ ବୁଥ ଭିତରର ଦୃଶ୍ୟ। ଆଉ ଭୋଟ ଦେଇସାରିଲା ପରେ ବହୁତ ଜୋରରେ ବର୍ଷା ପବନ ହେଲା, ଆଉ କାଳ ବୈଶାଖୀ, ଆଉ ଆମେ ଭୋଟ ଦେଇକି ବହୁତ ସମୟ ସେଠି ୱେଟ୍ କରିବାକୁ ପଡ଼ିଲା ଆମକୁ, ପ୍ରବଳ ଜୋରରେ ବର୍ଷା ହେଲା। ଆଉ ଭୋଟ ଦେବା ଟିକେ ଲୋକଙ୍କ ପାଇଁ କଷ୍ଟକର ହେଲା ସେଠି। ଏଇଟା ହେଉଛି ଆମର ଫ୍ରଣ୍ଟ ଅଗଣାର ଗୋଟେ ଫୁଲ ଗଛ। ଆଉ ସେ ଫୁଲ ଗଛରେ ବର୍ଷା ଯେହେତୁ ଏବେ ହେଇଯାଇଛି, ତ ଆମ ପରିବେଶଟା ବହୁତ ହି ଥଣ୍ଡା ହେଇଯାଇଛି। ଆଉ ଗୋଟେ ମୁଁ ହଠାତ୍ କିନି ଦେଖିଲି ଯେ ଗୋଟେ ଛୋଟ ପ୍ରଜାପତିଟେ ଆସିକି ଫୁଲରେ ବସୁଛି, ତ ମୁଁ ସାଙ୍ଗେ ସାଙ୍ଗ ତା'ର ଭିଡ଼ିଓ ବନେଇଲି। ଆଉ ସେ ପ୍ରଜାପତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ଫୁଲ ଗଛରେ ରହିଲା, ଆଉ ଏ ଫୁଲରୁ ସେ ଫୁଲରୁ ଡେଇଁକି ତା'ର ମହୁ ସଂଗ୍ରହ କରୁଥିଲା। ଆଉ ଏଭଳିଆ ସିନ୍ ବି ଆପଣ ପାଇବେନି ସହରରେ, ଆଉ ଏଇଟା ହିଁ ଗାଁରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେହେତୁ ଆମ ବାଡ଼ିରେ ବହୁତ ହି ଫୁଲ ଗଛ ଅଛି, ଆଉ ଆମ ପରିବେଶଟା ବହୁତ ହି ବଢ଼ିଆ, ତ ଏଇ ପ୍ରଜାପତିଟା ଆସିଥିଲା। ତ ଆମେ ଏବେ ଆସି ଯାଇଛୁ ଅଲଗା ଗୋଟେ ଜାଗାକୁ, ତ ସେଇଠି ସବୁ ରୋଡ଼ ସାଇଡ଼୍ରେ ଲୋକ ବାଇଗଣ ବିକୁଥିଲେ। ଆଉ ଆମ ଆମ ଖଣ୍ଡପଡ଼ାର କଣ୍ଟେମୁଣ୍ଡି ବାଇଗଣ ବହୁତ ହି ଫେମସ୍। ଆଉ ମହାନଦୀ କୂଳରେ ହେଉଛି ଏଇ ଜାଗାଟା, ତ ଆମେ ଗୋଟେ ଗୋଟେ ଜାଗାକୁ ଯାଉଛୁ ଯେଉଁଟାକି ଆମ ଘରଠାରୁ 20-15 କିଲୋମିଟର ଭିତରେ ଗୋଟେ ଜଣଙ୍କ ପାଖକୁ ଯାଉଥିଲୁ, ଜଣେ ଡକ୍ଟରଙ୍କ ପାଖକୁ। ଆଉ ସେ ବାଟରେ ଆମେ ଗଲାବେଳକୁ ଏମାନେ ସବୁ ରୋଡ଼ ସାଇଡ଼୍ରେ ବିକୁଛନ୍ତି। ଏଇଟା ହେଉଛି ଛୋଟ ପିଆଜ, ଆଉ କଣ୍ଟେମୁଣ୍ଡି ବାଇଗଣ, ଆଉ ଗୋଟେ ଭେରାଇଟିର ବାଇଗଣ। ଆମ ଏପଟେ ବହୁତ ଭେରାଇଟିର ବାଇଗଣ ହୁଏ, ଆଉ ବହୁତ ଟେଷ୍ଟି ବାଇଗଣ। ତ ଆମେ ଏଠୁ କିଛି ବାଇଗଣ କିଣିଲୁ, ଅଲଗା ଲୋକମାନେ ବି ସବୁ ରହିକି ଏଠୁ ପରିବାପତ୍ର ସବୁ କିଣୁଥିଲେ। ଏଇଟା ମୁଁ ଗୋଟେ ଛୋଟ ଭିଡ଼ିଓ ମୋର ବନେଇଛି, କାରଣ ମୋର କେହି ଭିଡ଼ିଓ ବନାଉନାହାନ୍ତି। ଆଉ ଏଇଟା ହେଉଛି ମୋ ବ୍ୟାକ୍ ସାଇଡ଼୍ଟା ହେଉଛି ମହାନଦୀ, ଆଉ ଏଇଠି ମୋ ହଜବେଣ୍ଡ ଆଉ ମୋର ଜଣେ ଦିଅର, ସିଏ ବାଇଗଣ କିଣୁଛନ୍ତି ମାଉସୀଙ୍କଠୁ। ଆଉ ଏ ମାଉସୀ ଜଣକ ବହୁତ ଭଲ ଥିଲେ, ଆମକୁ ଭଲ ରେଟ୍ରେ ବାଇଗଣ ଦେଲେ। ଲାଗିଛି ମକା ବାଇଗଣ ଲାଗିଛି ଏଠି ଆମର ନଦୀକୂଳ, ଏଇଟା ମକା ଲାଗିଛି, ମକା ବିଲଟା ବଢିଆ ହେଇଛି। ମହାନଦୀ ଜଷ୍ଟ 1 କିଲୋମିଟର ଦୂରରେ ନଦୀର ତଟବର୍ତ୍ତୀ ଅଞ୍ଚଳରେ ନୀଳମାଧବଙ୍କ ପୀଠ, ବହୁତ ଅତ୍ୟନ୍ତ ମନୋରମ ଦୃଶ୍ୟ ଏଠି ଦେଖିବାକୁ ମିଳେ। ଆକ୍ଚୁଆଲି ଆମ ଏରିଆର ବାଇଗଣ ବହୁତ ଫେମସ୍, ଗୋଟେ କଣ୍ଟେମୁଣ୍ଡି ବାଇଗଣ ଆମର ଛୋଟ ଛୋଟ ଆସେ, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଏଇଟା କେଉଁଠି ବି ଆପଣ ଓଡ଼ିଶାରେ ପାଇବେନି, ତ ଓଡ଼ିଶାର ଆମର ଏଇ ଖଣ୍ଡପଡ଼ାରେ ହିଁ ମିଳେ। ଆଉ ଏଇଠି ଆମେ ଗୋଟେ ଯେଉଁ ଗାଁକୁ ଆମେ ଆସିଥିଲୁ, ଡକ୍ଟରଙ୍କ ପାଖକୁ ଦେଖିଲେ ଅଛନ୍ତି ଏଠି, ଆଉ ତାଙ୍କର ମେଡ଼ିସିନ ବହୁତ ଫେମସ୍। ଆଉ ବାଟରେ ଗଲାବେଳକୁ ଗାଈ ଗୋଠୁ ଯାଉଛନ୍ତି, ଆଉ ଇଏ ହେଉଛନ୍ତି ସେ ସାର୍। ତ ସେ ସାର୍ କିଛି କହିବେ, ଆପଣମାନେ ଶୁଣନ୍ତୁ, ବହୁତ ହି ଆପଣଙ୍କୁ ମାନେ କିଛି ଶିଖିବା ଜିନିଷ ଆଙ୍କଠୁ ମିଳିବ। ସବୁ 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 ସଂଖ୍ୟା
ସେ ବିଶ୍ୱାସ ପେଟଟାକୁ ଭିତରୁ ପଶି ଛାଡ଼ିବ, ତମେ ଖାଲି ହଲଚ କଣ? ଭିତରକୁ ପେଟଟା ଟାଣ, ବହୁତ ମାନେ ରୋଗ ଭଲ ହେଇଯାଉଛି, ଗୋଟେ ଦିଟା ଯୋଗ କରିବା ଦରକାର କିଛି। ମୋର ଆକ୍ଲି ଏଇଟା ଆଲର୍ଜିକ ମାନେ ଥଣ୍ଡା ପବନ, ଆଇସକ୍ରିମ, କୋଲ୍ଡ ଡ୍ରିଙ୍କସ ଆଉ ଥଣ୍ଡା ଜାତୀୟ ଯାହା ବି ଜିନିଷ ମୁଁ ଖାଇଲା ମାନେ ସାଙ୍ଗେ ସାଙ୍ଗେ ମୋର ନା ମାନେ ଏଇଟା ହଉଛି ମୋ ଆଲର୍ଜିକ ମାନେ ଧୂଳି ମାନେ ଧୂଳି ହେଲା ଯାହା ହେଲା ହଁ ସେଇଟାରୁ ମୋର ସାଙ୍ଗେ ସାଙ୍ଗେ ଛିଙ୍କ ହେଇକି ଥଣ୍ଡା ହେଉଛି ଆଉ ଯେଉଁ ସମୟଟା ହେଉଛି ମାନେ ମୁଁ ପୁରା ଅନିଶ୍ୱାସ ହେଇଯାଉଛି ଆଉ କାଶ ଷ୍ଟାର୍ଟ ହେଇଯାଉଛି, କାଶ ଷ୍ଟାର୍ଟ ହେଲା ବେଳକୁ ନିଶ୍ୱାସ ବର୍ଷେ ନେଇପାରୁନି, ତାପରେ ମୁଁ ଇନହେଲର୍ ନେଉଛି। ଏମିତିରେ ମୁଁ ଏବେ ଆଣ୍ଟି ଆଲର୍ଜି ଗୁଡ଼ା ଖାଉଛି ଗୋଟେ ଗୋଟେ, ତ ଯଦି କିଛି ହେଇପାରିବ ମେଡ଼ିସିନ ତାହେଲେ ମୁଁ ସେଇଟାକୁ ଖାଇବିନି ଆଣ୍ଟି ଆଲର୍ଜି। ଆମ ଯୋଗୁଁ ସବୁ ଅକ୍ସିଜେନ୍ ଦରକାର।
ଅକ୍ସିଜେନ୍ କିଏ ଗ୍ରହଣ କରିବ ରକ୍ତରେ ଥିବା ହେମୋଗ୍ଲୋବିନ୍ ରକ୍ତରେ ଆରବିସି ଡବ୍ଲ୍ୟୁବିସି ପ୍ଲେଟଲାଇଟ୍ ହେମୋଗ୍ଲୋବିନ୍ ଅଛି ହେମୋଗ୍ଲୋବିନ୍ଟା ଏଇଟା ହେଉଛି ତାଙ୍କର ସାର୍ଟିଫିକେଟ୍ ଯେଉଁଟାକି ସେ ପାଇଛନ୍ତି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରି କୁହନ୍ତୁ ଯେ ଆପଣ